ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସନ୍ଧ୍ୟାବେଳେ ଟିକେ ନଡ଼ିଆ ବରା ଖାଇବାକୁ ବହୁତ ଇଚ୍ଛା ହେଲା। ତେଣୁ ଆଙ୍କୁ କହିଲି ଟିକେ ନଡ଼ିଆ ବରା କରିଦିଅ। କେତେ ଦିନ ହେଲା ପାଟିରେ ନଡ଼ିଆ ବରା ସ୍ୱାଦ ଆସିନି। ଯାହା ହଉ ଏତେ ଶୀତରେ ବି ଏ ଗୋଡ଼ି ବୋଡ଼ି ହେଇକି କେମିତି ବାହାରକୁ ଆସି କାମ କରୁଛି କେଜାଣି। ଯାହା ହଉ ମନ କଥା ବୁଝିପାରି ଟିକେ ଜଲ୍ଦି ନଡ଼ିଆ ବରା ତିଆରି କରିଦେଲା। ମୁଁ ତ ନଡ଼ିଆ ବରା ଖାଇବା ପାଇଁ ପୁରା ଇଚ୍ଛା କରିକି ବସିଥିଲି। କେତେ ଦିନ ହେଲା ଖାଇନି। ତେଣୁ ନଡ଼ିଆ ବରା ଦେଖିଲାକୁ ମୋ ପାଟିରୁ ଲାଳ ଗଡ଼ି ଯାଉଥାଏ। ମତେ ଟିକେ ମୁଁ କହିଲି ଜଲ୍ଦି ଦିଅ ସେକିକି। ମତେ ଏଠି ସେକିକି ପ୍ରଥମଟା ଦେଲା। ମୁଁ ତ ଖାଇକି କି ଟେଷ୍ଟି ବେ। ତାପରେ ଘରକୁ ଯାଇକି ଦେଖିଲା ବେଳକୁ ଲୁଗାପଟା ସବୁ ଏଣେ ତେଣେ ହେଇକି ପଡ଼ିଛି। ମୁଁ କହିଲି ଆଉ ଟିକେ ଭିଡ଼ିଓ ବନେଇଦବା। ଇଏ ତ ତାକୁ ଦେଖିକି ମୁଣ୍ଡରେ ହାତ ଦେଇଦେଲା ଆଉ। କହିଲା କ'ଣ କରିବି। ତାପରେ ଗୋଟେ ଲୁଗାପଟା ଭାଙ୍ଗିଗଲା। ମଝିରେ ଦେଖୁନ କେମିତି ଫୁଲେଇ ହେଉଛି। ଡ୍ୟାନ୍ସ ବୋଲି ପୁରୁଣା ଲୁଗାଟାକୁ ହଳଦିଆ ଲୁଗାଟାକୁ ଦେଖିକି ବଧୁ ବେଶ। ତାପରେ ସବୁ କାମ ସାରିକି ଆମର ବେଡଟାକୁ ଟିକେ ଝାଡ଼ିଦେଲା। ତାପରେ ମୁଁ କହିଲି ନାଇଁ ପିଲାଟା ଏତେ କାମ କଲାଣି ଗୋଟେ ଡେରି ମିଲ୍କ ତାକୁ ଦେଇଦେବା। ଡେରି ମିଲ୍କ ପାଇଲେ ଆର ଯୋଉ ଖୁସି ପୁରା ମନ ଭରିଗଲା ଆଉ। ରାଇଟ୍ ସାଙ୍ଗମାନେ, ଜୟ ଜଗନ୍ନାଥ।